ଆଜି ମମିତାଙ୍କ ଗାଁରେ କେନ୍ଦ୍ରୀୟ କଂଗ୍ରେସ କମିଟି ପହଞ୍ଚି ତାଙ୍କ ପରିବାରକୁ ଭେଟିଥିଲେ ଏହାପରେ ବିଜେଡି ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ନେତା ରଣଦୀପ ସୂର୍ଯ୍ୟ ୱେବ୍ଲା ସେ କହିଛନ୍ତି ଯେ ଓଡ଼ିଶାରେ ଘଟିଥିବା ଏହି ହତ୍ୟାକାଣ୍ଡ ଘଟଣା ନିର୍ଭୟା ଘଟଣାକୁ ପୁଣି ମନେ ପକାଇ ଦେଇଛି ମହାପ୍ରଭୁ ଜଗନ୍ନାଥଙ୍କ ଏହି ପବିତ୍ର ରାଜ୍ୟ ବିଜେଡି ସରକାରଙ୍କ ପାଇଁ ଆଜି ଅପରାଧ ପ୍ରଦେଶରେ ପରିଣତ ହୋଇଛି ତେବେ ମମିତାଙ୍କୁ ନ୍ୟାୟ ନ ମିଳିବା ଯାଏଁ ଚୁପ୍ ବସିବିନି ବୋଲି ସେ କହିଛନ୍ତି ભુવનેશ્વરરૂ વિશ્વજિત દાસ રિપોર્ટ